ଯାହା ଖୁସି ପାଇଛି ତାହା ତୋରି ପାଇଁ। ତୁ ହିଁ ଏକମାତ୍ର ସାନ୍ତ୍ୱନା ଏହି ଅସ୍ଥିର ହୃଦୟ ପାଇଁ। ଆଜି ମୋ ପୁଅର ଜନ୍ମଦିନ। ତାରି ପାଇଁ ଓ ସେଇ ନିରୀହ ଆମ ପୁଅମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଶବ୍ଦ। ପୁଅମାନେ ପାଲିଙ୍କିରେ ଯାଆନ୍ତି ନାହିଁ, କିନ୍ତୁ ଘର ଛାଡ଼ିବାର ସମୟ ଆସିଯାଏ ପାଠ ପଢ଼ିବାକୁ ବାହାରକୁ ଗଲେ, ତାପରେ ଚାକିରି ତାରିଖ। ପୁଅର ହୃଦୟ ନୀରବରେ କାନ୍ଦୁଥାଏ ତାର ରୁମ୍ କାନ୍ଥକୁ ଚାହିଁ। ସେ ଘରେ ତାର ଶେଷ ରାତିରେ ଶୋଇପାରେ ନାହିଁ। ଚିନ୍ତାରେ, ଅସ୍ଥିରତାରେ ଏକ ହୃଦୟରେ ଜୁଆର ଉଠୁଥାଏ। ସେ ସହର, ରାସ୍ତା ଏବଂ ନିଜ ଘର ଛାଡ଼ିବାର ଯନ୍ତ୍ରଣାକୁ ବହନ କରି ନିଜ ସୁଟକେସ୍ରେ ବହି ଏବଂ ପୋଷାକକୁ ପ୍ୟାକ୍ କରେ। ଆଉ ଆଜି ଯେଉଁ ଘରେ ସେ ବଡ଼ ହେଇଥିଲା, ତାହାକୁ ଛାଡ଼ି ତାର ହୃଦୟ ଭାଙ୍ଗିଯାଏ। ତାର ସାଇକେଲ, ବ୍ୟାଟ୍ ଏବଂ ପୋଷ୍ଟର ଗୁଡ଼ିକ ଛାଡ଼ି ସେ ତାର ଲୁହକୁ ଲୁଚାଇ ରଖେ। ସେ ହସି ହସି ବାହାରକୁ ଆସି ଚୁପଚାପ ପଢ଼ିବାକୁ ଚାଲିଯାଏ ଓ ସାଙ୍ଗମାନଙ୍କର ଭିଡ଼ ଆଉ ଦୁଆରରେ ଲାଗେ ନାହିଁ। ଆଉ କେହି ବାଇକ୍ ହର୍ନ ବଜାନ୍ତି ନାହିଁ। ଆଉ କାହାକୁ ବଦମାସ ପାଇଁ ଦୋଷ ଦିଆଯାଏ ନାହିଁ। ବହୁତ ସମୟ ଧରି ଭର୍ତ୍ସନା ଶୁଣି ଶୁଣି ଚୁପଚାପ ଆସି ଘରେ ବସି ରହେ, କିନ୍ତୁ କାହାକୁ କିଛି କହେ ନାହିଁ। ସେ ଯିବା ସମୟରେ ଅନିଚ୍ଛାରେ ହସି ହସି ଚାଲିଯାଏ। ସେ ଲୁହଭରା ଆଖିରେ ଟ୍ରେନ୍ ଦ୍ୱାର ପାଖରୁ ସମସ୍ତଙ୍କୁ ଚାହିଁ ରହିଥାଏ। ସେ ତାର ସାଙ୍ଗ ଦଳକୁ ହାତ ହଲାଇ ଦେଇ ବିଚ୍ଛେଦର ଯନ୍ତ୍ରଣା ସହ୍ୟ କରି ଚାଲିଯାଏ। ସେ ମା ବାପା ବିଷୟରେ ଚିନ୍ତିତ, କିନ୍ତୁ ଏହାକୁ କିପରି ପ୍ରକାଶ କରିବ ଜାଣେ ନାହିଁ। ସେ ତାଙ୍କର ସବୁଠାରୁ ବଡ଼ ସମସ୍ୟାକୁ କିପରି ସହଜରେ ଲୁଚାଇ ହେବ ତାହା ଜାଣେ। ସେ ମାଆକୁ ଫୋନ୍ କରେ, ତାର ବାପା ବିଷୟରେ ପଚାରି ରୁହେ, କିନ୍ତୁ ବାପାଙ୍କୁ ପଚାରିବା ପାଇଁ କିଛି ଭାବିପାରେ ନାହିଁ। ପୁଅମାନେ ଅସାଧାରଣତ ଏବଂ ଅବ୍ୟବସ୍ଥିତ ମନେ ହୁଅନ୍ତି, କିନ୍ତୁ ସେମାନେ ସେମିତି ଦୂରରେ ରହି ମଧ୍ୟ ସେମାନେ ନିଜର ଦାୟିତ୍ୱ କିପରି ପୂରଣ କରିବେ ତାହା ଜାଣନ୍ତି। ଏକ ଅଜଣା ସହରରେ ପହଞ୍ଚିବା ପରେ ଆବଶ୍ୟକତା ଦ୍ୱାରା ହୃଦୟ ଏକ ପିଲା ହୋଇଯାଏ ଏବଂ ତାର ମା କୋଳକୁ ଲାଗି ରହିଥାଏ। ସେ ସବୁବେଳେ ଘର ପାଇଁ ନିଜକୁ ସମର୍ପିତ କରେ ଆଉ ଦାୟିତ୍ୱ ବହନ କରିବା ପାଇଁ ନିଜକୁ ମଜବୁତ କରେ। ଆଉ ସେ ସବୁଦିନ ନିଜକୁ ସମର୍ପିତ କରେ ବାହାରେ ରହି କିପରି ଘରକୁ ଆଖି ପଲକରେ ରଖିବ। ସେ ଆଉ କେହି ନୁହନ୍ତି, ଆମର ଗୋଟେ ଗୋଟେ ସୁନା ପୁଅ। ସେ ସୁନା ପୁଅମାନଙ୍କୁ କୋଟି କୋଟି ଆଶିଷ। ସ୍ମୃତି।